ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତି ଏବଂ ସରକାର ଉପାୟ ଶୂନ୍ୟ ଆଚରଣ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ଯେତେବେଳେ ସିଏ ଥାନାର ଦ୍ୱାର ପତ୍ନୀ, ତାଙ୍କ ସହିତ ଅସଦାଚରଣ ହେଉଛି। ଅସଦା କାହା ଚାପରେ? ଓଡ଼ିଶାରେ କ'ଣ ଭାରତୀୟ ନ୍ୟାୟ ସଂହିତା ତ ହେଉଛନ୍ତି, ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ କାହିଁକି? ଓଡ଼ିଶାରେ ବର୍ତ୍ତମାନ ଅପରାଧୀ ଉପରମୁହାଁ। ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ସିଏ ଲାଗୁ ହେଉନାହିଁ କି? ଭାରତୀୟ ଜନତା ପାର୍ଟିର ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ। ଯେତେବେଳେ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନି। ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ଛାତ୍ରୀଟେ ଏଇଠି ସୁରକ୍ଷିତ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ସରକାର କାହାକୁ ସୁରକ୍ଷା ଦଉଛନ୍ତି ନାହିଁ? ତାହେଲେ ଏଇଠି ସୁରକ୍ଷିତ କିଏ? ଆପଣମାନେ ଜବାବ ଦିଅନ୍ତୁ। ମାଇନରିଟି ମହିଳାଟେ ହଟହଟା ହଉଛି କାହିଁକି? ସାଧାରଣ ମହିଳାଟେ ହଟ କାହିଁକି ସୁରକ୍ଷା ଦଉନାହାନ୍ତି ମହିଳାମାନଙ୍କୁ? କାହିଁକି ଆଜି ମାଇନର ହଉଛି, ବିଭିନ୍ନ କ୍ରାଇମର ଶିକାର ହଉଛି, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ସଟା ହଉଛି କାହିଁକି? ଛାତ୍ରୀଟେ ଆଜି ଅସଦାଚରଣର ଶିକାର। ଓଡ଼ିଶାରେ ବିଜେପିର ସରକାର ଆସିଲାଣି, ଯେଉଁ ସରକାର ଯେବେଠାରୁ ଆସିଲେ ମାଇନରିଟି ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ସାଧାରଣ। ସରକାର ଜବାବ ଦିଅନ୍ତୁ। କହିବା ଲାଗି ପଡୁଛି, ଆଜି ନୁହଁ, ଦୀର୍ଘ ବର୍ଷେ ଉପରେ। କିନ୍ତୁ ସେଇ ଦୁଃଖ ଆଜି ଲୋକଙ୍କ ଉପରେ ଦୁଃଖ ନୁହଁ, ଦୁଃଖ ଉପରେ ଦୁଃଖ ଯେମିତି ବିଡ଼ା। ଲୋକମାନଙ୍କ ମନରେ ଯେଉଁ ଗୋଟେ ବିଶ୍ୱାସ ଥିଲା ଯେ ଏ ସରକାର କ'ଣ କରିବ, ତାପରେ ନଳିତା ବିଡ଼ା ଯେମିତି ଗୋଟେ କୁହାଯାଏ, ସେଇଭଳି ଭାବରେ ଆଜି ମହିଳାମାନେ ନିହାତି ତିନି ଚାରିଟା କେସ୍, ମହିଳା କେସ୍ ଆସୁଥିବ, ଯେଉଁଥିରେ ମା ମାନଙ୍କର କେସ୍। ଆପଣ ପ୍ରତ୍ୟେକ ଦିନ ପେପର ପଢ଼ନ୍ତୁ ସକାଳୁ କିମ୍ବା ଟିଭି ଦେଖନ୍ତୁ, ଚାଲି ଗୋଟେ ଦୁଷ୍କର୍ମରେ ଶିକାର ହେଉଛି, କେଉଁ ଜାଗାରେ ମାଟେ ଯାଇ ମନ୍ଦିରକୁ ପ୍ରତ୍ୟେକ ଦିନ ଆସୁଥିବ। କେଉଁଠି ଛାତ୍ରୀଟେ ଦୁଷ୍କର୍ମ କରାଗଲାଣି, କେଉଁଠି ମହିଳାଟାକୁ ରାସ୍ତାରେ। ଆଜି ଗୋଟେ ମହିଳା ହିସାବରେ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗୁଛି ଯେ ସରକାର ସୁରକ୍ଷିତ ଭାବରେ ଯାଇ ଘରକୁ ଫେରି ପାରୁନି। ଏସବୁ ଘଟଣା ପ୍ରତ୍ୟେକ ଦିନ ଘଟୁଥିବାରୁ ଘଟଣା ଆଜି ଓଡ଼ିଶାରେ ବଢ଼ୁଛି। ଆଜି ମୋ ପାଖରେ ଭଉଣୀ ଇପ୍ସିତା, ମୁଁ କ'ଣ କହିକି ସରକାର ଆଣିଲେ, କିନ୍ତୁ ଆଜି କ'ଣ କୋଉଭଳି ଭାବରେ ନାରୀ ନିର୍ଯାତନା ସରକାରରେ ଅସୁରକ୍ଷିତ, କେବଳ ଆଜି ନୁହଁ, ବର୍ଷେ ଉପରେ ହେଲାଣି। ମୁଁ ସମସ୍ତଙ୍କୁ ଆପଣମାନଙ୍କ ସାଙ୍ଗରେ ସ୍ୱାଗତ କରୁଛି। ଆଉ ମୁଁ କେବଳ ମୁଖପାତ୍ର ଭାବରେ ବସିଛନ୍ତି, ଆଉ ଜଣେ ଭଉଣୀ ଆମର ସୋଫିଆ ମଧ୍ୟ ବସିଛନ୍ତି। ତେଣୁ ଧର୍ମଶାଳାରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଛି। ଗୋଟେ ଦିନ ଗୋଟେ ଘଟଣା ମନରୁ ନଏ। ଗୋଟିଏ କଥା କହିବି, ଆପଣମାନେ ଜାଣିଥିବେ ଯେ ଗଲା କାଲି ବିଜେପି ଦଳର ଯେ ମାଇନରିଟି ଗୋଟେ ମହିଳା, ଆଉ ଗୋଟେ ଘଟଣା ମନକୁ ଆନ୍ଦୋଳିତ କରୁଛି, ଯେଉଁ ଜାଗାରେ କି ଖୋଦ ନିଜ ଝିଅ ଆଗରେ ତାକୁ ଖୋଦ ବିଧାୟକ ତାକୁ ଯେଉଁଭଳି ଭାବରେ ସେ ଥାନାରେ ସେ ଏଫଆଇଆର ଲେଖିଛନ୍ତି, ଖୋଦ ବିଧାୟକ ତାକୁ ତା ବାବଦରେ। କାହିଁକି ନା ପ୍ରତ୍ୟେକ ଦିନ ମା ମାନଙ୍କର ସମ୍ମାନ ପାଇଁ ଆଉ ମଧ୍ୟ ସେ ମହିଳା ଲାଗି ମଧ୍ୟ ଉଦ୍ୟମ କରିଛନ୍ତି। ୟାକୁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା। ମଧ୍ୟ ସେ ଟଙ୍କା ପଇସା ଆଦାୟ କରିବା ଲାଗି ତାକୁ ଜୋର ଜବରଦସ୍ତ କରି ଗାଡ଼ି ଭିତରକୁ ମଧ୍ୟ ଟାଣିବା ଲାଗି ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି, ସେ ପିପିଲିର ଆଶା କରୁଛୁ, ଆଶା ରଖୁଛୁ, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁ ମହିଳାମାନଙ୍କ ଲାଗି ଛାତ୍ରୀ ଦୁଷ୍କର୍ମ ହେଉ କିମ୍ବା ଏଫ୍ଏମ୍ କଲେଜର ଛାତ୍ରୀଟେ ଯେତେବେଳେ ଜଳି ଯାଇଥିଲା, କିମ୍ବା ଆମ ଦଳର ମଧ୍ୟ ଜଣେ ନାରୀ ନେତ୍ରୀକୁ ମଧ୍ୟ 8 ବର୍ଷର ଝିଅଟେ ହେଉ, କିମ୍ବା ଆପଣ ଜାଣିଥିବେ ଯେତେବେଳେ ଆମର ଗୋପାଳପୁରରେ ଗୋଟେ ତାକୁ ଅସଦାଚରଣ କରିଛନ୍ତି, ୟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି।